ନଗଡ଼ାର ଜୁଆଙ୍ଗଙ୍କୁ ଧୋକା। ତିନି ବର୍ଷ ତିଷ୍ଠିଲାନି ବିଜୁ ସେତୁ। ପଦାରେ ପଡ଼ିଲା ଆଦିବାସୀଙ୍କ ପ୍ରତି ଥିବା ସରକାରଙ୍କ ଆନ୍ତରିକତା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗାଁ ନିକଟରେ ଚାଲିଛି ବିଜୁ ସେତୁର ମରାମତି। ଅରୁଡ଼ାପାଳଠାରେ 2018 ବିଜୁ ସେତୁ ନିର୍ମାଣ ହୋଇଥିଲା। ବହୁ ଚର୍ଚ୍ଚିତ ନଗଡ଼ାର ଜୁଆଙ୍ଗମାନେ କିପରି ଯାତାୟତ କରିପାରିବେ ସେଥିପାଇଁ ଉଦ୍ଦିଷ୍ଟ ଥିଲା ଏହି ପୋଲ, କିନ୍ତୁ ତିନି ବର୍ଷ ବି ତିଷ୍ଠି ପାରିଲା ନାହିଁ ବ୍ରିଜ। ଭାଙ୍ଗି ପଡ଼ିଥିବା ପୋଲ ଏବେ ମରାମତି ହେଉଛି। ଅଡ଼ାପାଳ ଯେଉଁ ବିଜୁ ସେତୁ ପୋଲଟା ହେଇଛି ସେଥିରେ ନିମ୍ନମାନ କାମ ହୋଇଥିବାରୁ ତା ଭୁଶୁଡ଼ି ପଡ଼ୁଛି। ଏଥିପାଇଁ ଯଦି ଆଉ ଭବିଷ୍ୟତରେ କିଛି କ୍ଷତି ହୁଏ ତାହେଲେ ଆମେ ପ୍ରଶାସନକୁ ଆମକୁ ଦାୟୀ କରିବୁ, ଯେଉଁ ମାନେ ଅଛନ୍ତି ସେଠି ତାଙ୍କୁ ଦାୟୀ କରାଯିବ। ଦେଖୁନାହାନ୍ତି କାମ ଗୁଡ଼ା ଠିକ୍ରେ ହେଉଛି କି ନାହିଁ, ସେ ଖାଲି ବିଲ୍ କରି ଚାଲୁଛନ୍ତି ସେଠି ବସିକି, ଟୋଟାଲି ଏବେ ଆସୁନାହାନ୍ତି। ଅଡ଼ାପାଳ ଯେଉଁ ବିଜୁ ସେତୁ ପୋଲ ହେଇଥିଲା ସେ ଭୁଶୁଡ଼ି ପଡ଼ିଛି, ଭୁଶୁଡ଼ି ପଡ଼ିବାରୁ କାମ ଆଉ ଥରେ ଚାଲିଛି। ଯଦି କାମ ଚାଲିଛି ସେ ତା ଭଲ କି କାମ ହଉ, ଭଲ କି କାମ ନହେଲେ ସେ ଭୁଶୁଡ଼ି ପଡ଼ିଲେ ଯାତାୟତ ପାଇଁ ଲୋକ ବହୁତ ଅସୁବିଧା ହେଉଛନ୍ତି, ପଡ଼ିକି ମରି ଯାଇପାରନ୍ତି। ଆଚ୍ଛା, ପୁଲଟା ଡୁପ୍ଲିକେଟ୍ କାମ ହେଲା, କଣ୍ଟ୍ରାକ୍ଟ ମାନେ ସବୁ ସିମେଣ୍ଟ ଫିମେଣ୍ଟ ଏକ ଭଲ ଭାଗରେ ଭାଗ ମାପ ଦେଲେ ନାହିଁ, ସେଥିଯୋଗୁଁ ପୁଲ ଭାଙ୍ଗିଗଲା। ଯଦି ଲୋକ ଖଣ୍ଡିଆ ଖବର ପଡ଼ିଯାଆନ୍ତି ମରନ୍ତି, ସେଥିପାଇଁ ସରକାର ଦାୟୀ। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ପୋଲ, ଯାହା ଠିକାଦାର ଓ ପ୍ରଶାସନର ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି। ବର୍ତ୍ତମାନ ସମ୍ପୃକ୍ତ ଠିକାଦାରଙ୍କ ଦ୍ୱାରା ମରାମତି ଚାଲିଥିବା ସ୍ୱୀକାର କରିଛନ୍ତି ଖୋଦ ଜିଲ୍ଲାପାଳ। ଏ ଜାଗାରେ ଆପଣ ଯେଉଁ ଇସ୍ୟୁ ଅଛି, ଆମର ଯେଉଁ ଗତ ବର୍ଷା ଆସିଥିଲା ସେ ସମୟରେ ଆମେ ଟିକେ ନୋଟିସ୍ କରାଇଥିଲୁ କି ଯେଉଁ ବେସ୍ ଯେଉଁ ସବ୍ ବେସ୍ ଲେଭେଲ୍ ଅଛି ସେଠି ପ୍ରୋବ୍ଲେମ୍ ଅଛି। ସେ ନେଇକି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ଏରିଆରେ ଭିଜିଟ୍ କରାଇଥିଲେ ଅର୍ କଣ୍ଟ୍ରାକ୍ଟରକୁ କହିକି ଯେଉଁ ତାଙ୍କର ଯେଉଁ ଗୋଟେ ସ୍ଲାବ୍ ଅଛି ତାଙ୍କୁ ଭାଙ୍ଗିବାର ଅର୍ଡ଼ର ଦେଇଥିଲେ। ସୋ ଅଫିସିଆଲି ବ୍ରେକିଂରେ କାର୍ଯ୍ୟ ଚାଲୁଛି, ଯେଉଁଠି ଆପଣ ଦେଖିପାରିବେ ମେସିନ୍ ଲଗାଇକି ଆମେ ଭାଙ୍ଗୁଛୁ। ତା ପାଇଁ ଯେତେ ବି କଷ୍ଟିଂ ଅଛି କଣ୍ଟ୍ରାକ୍ଟର ପାର୍ଟି ହିଁ ଯିବେ, ସରକାରୀ ଫେୟର ଲାଗିବେ ନାହିଁ ଭିତରେ। ଫର୍ଦର ଆମ ଏକ ସେପରେଟ୍ ଏଜେନ୍ସି ଥ୍ରୁରେ ବି ସେଇ ଚେକ୍ କରାଇଦେବୁ କି ବାକି ଯେଉଁ ଷ୍ଟେବିଲିଟି ଅଛି ବ୍ରିଜ୍ର ଅଛି କି ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଲା ପୋଲ, ଉଦ୍ଦେଶ୍ୟ ଥିଲା ନଗଡ଼ାବାସୀଙ୍କୁ ନୂଆ ଦିଶା ଦେଖାଇବ, କିନ୍ତୁ ଦୁର୍ଭାଗ୍ୟ ତିନି ବର୍ଷ ତିଷ୍ଠିଲାନି ପୋଲ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ତେବେ ବଡ଼ ପ୍ରଶ୍ନ, ତରବରିଆ ଭାବେ ନିମ୍ନମାନର କାମ ହୋଇଥିଲା କି? ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଯେଉଁ କୋଟି କୋଟି ଟଙ୍କାର କ୍ଷତି ହୋଇଛି ତାର ଭରଣା କରିବ କିଏ? ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।